ଆମର ଲଡୁ ନିଲାମ ଇଏ ହଉଛି ଆମର ଲଡୁ ପ୍ରବୀଣ ପ୍ରଧାନ ବିମଳ ବଡ଼ା ପ୍ରବୀଣ ପ୍ରଧାନ ବିମଳ ବଡ଼ା 25,500 ପରଦେଶୀ ଚଢ଼େ ଗାଇବାର ବର୍ତ୍ତମାନ ଦେଖନ୍ତୁ ଇଏ ଅଛି ଆମର ବିମଳ ବଡ଼ା ଆମର ସେଇଠି ଗଣେଶ ପୂଜା ଚାଲିଛି। ବର୍ତ୍ତମାନ ଦେଖନ୍ତୁ ପୋଖରୀ ଭିତରେ ଆମର ମେଢ଼ ତିଆରି ହେଇଛି। ଏ ଦେଖନ୍ତୁ ପୋଖରୀ ଭିତରେ ଆପଣ ଦେଖିପାରୁଥିବେ। ପୋଖରୀ ଭିତରେ ଦେଖନ୍ତୁ କେମିତି ମେଢ଼ ତିଆରି ହେଇଛି। ଇଏ ଆମର ପାଇପ୍ ସିଷ୍ଟମ ହେଇଛି। ଦେଖନ୍ତୁ ଭାଇମାନେ ବର୍ତ୍ତମାନ ମେଲୋଡ଼ି ଚାଲିଛି ବିମଳ ବଡ଼ାରେ। ଆମର ଲଡୁ ନିଲାମ ପ୍ରବୀଣ ପ୍ରଧାନ ବିମଳ ବଡ଼ା ପ୍ରବୀଣ ପ୍ରଧାନ ବିମଳ ବଡ଼ା 25,500 ପ୍ରବୀଣ ପ୍ରଧାନ 25,500 नहीं बोले More
দেশি চড়ে গাইবার স্বপ্ন নেই গাই যায় কাহা